ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଗଣତନ୍ତ୍ରର ବିକାଶ ପଦ୍ଧତି। ତ ଆଜି ଆମେ ଗଣତନ୍ତ୍ର ବେଶ ମୋଟାମୋଟି ଭାବରେ ସାରା ବିଶ୍ୱରେ ପ୍ରାୟ ବହୁଳାଂଶ ଦେଶମାନଙ୍କରେ ଗଣତନ୍ତ୍ର ବ୍ୟବସ୍ଥାଟି ଚାଲୁଅଛି। ତ ଏହାର ଆମ ତ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଆମେ ଯେତେବେଳେ ଦେଖୁ, ତ ଆମ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ର ବ୍ୟବସ୍ଥା କିପରି ଭାବରେ ଆମର ତାର ଉତ୍ପତ୍ତି ଘଟିଛି। ତ ପ୍ରଥମ କରି ଆମେ ଦେଖୁଛେ ଯେ ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟରେ ଆମେ ଦେଖିବାକୁ ପାଉଥିଲେ। ତାପରେ ଦ୍ୱିତୀୟରେ ଦେଖିଲେ ଯେ ଆମର ଗୌରବମୟ ବିପ୍ଳବ, ଯେଉଁଟାକି 1688 ମସିହା, ବ୍ୟକ୍ତି ସ୍ୱାଧୀନତା ଏବଂ ଅଧିକାର ପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଥିଲା ବା ବେଶୀ ଦାବି କରିଥିଲା। ତାପରେ ତୃତୀୟରେ ଆମେ ଦେଖୁଛେ ଯେ ଆମେରିକାର ସ୍ୱାଧୀନତା, ଯେଉଁଠିକି ଆମେରିକା ସ୍ୱାଧୀନତା ଯେଉଁଟାକି ଆମେରିକାର 1775ରେ ଆମର କ'ଣ ହେଇଥିଲା, ସେଇ ସଂଗ୍ରାମଟି ଚାଲିଥିଲା। ତ ସେଠି ବେଶୀ ଗୁରୁତ୍ୱ କ'ଣ ଦିଆଯାଇଥିଲା? ସେଠି ବେଶୀ ଗୁରୁତ୍ୱ ଦିଆଯାଇଥିଲା କ'ଣ? ସେଠି ଦିଆଯାଇଥିଲା ଯେ ଆମର ବ୍ୟକ୍ତି ସ୍ୱାଧୀନତା ପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଲାଷ୍ଟରେ ଯେତେବେଳେ ଆମେ ପରିଶେଷରେ ଦେଖୁଛେ ଯେ ଫ୍ରାନ୍ସ ରିଭଲ୍ୟୁସନ୍ ବା ଫରାସୀ ବିପ୍ଳବ, ଯେଉଁଟାକି ଆମର 1789 ମସିହା ଫ୍ରାନ୍ସରେ ହେଇଥିଲା, ଯେଉଁଠିକି ଆମର ବେଶୀ ଗୁରୁତ୍ୱ ଦେଇ ଦିଆଯାଇଥିଲା ଯେ ବ୍ୟକ୍ତି ସ୍ୱତନ୍ତ୍ରତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ ଭାବ ପ୍ରତି। ଧନ୍ୟବାଦ।